ଏକାଦଶ ଅଧ୍ୟାୟ। ଶ୍ରୁତୋବାଚ ଏମନ୍ତେ ନିଜ ରାଜ୍ୟ ହରି ମିଳିଲେ ଶଙ୍ଖ ନାଦ କରି ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି ରକତ ପଦ୍ମ କୋଳେ ଜେହ୍ନେ ଶୋଭିତ ରାଜ ହଂସ ଶୋନେ। ସେ ନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ ଧାମନ୍ତି ପର ମହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ ରବି ସମୀପେ ଦୀପପନ୍ତି ଦିବସେ ଯେଶ ନେଦିଶନ୍ତି। ଯେ ହରି ନିତ୍ୟ ପୂର୍ଣ୍ଣ କାମ ଆତ୍ମପ୍ରକାଶ ଆତ୍ମାରାମ ତାର ନିକଟେ ରୁଣ୍ଡ ହୋଇ ସକାଳେ ଶିରେ କର ଦେଇ ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ ଭୂନାଥ ପରମ କାରଣ ତୋହର ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଆତ୍ମଭାବେ ଯେ ଚିନ୍ତେ ଆତ୍ମାର କାରଣ ତୋ ପାଦ ପଦ୍ମ ନାରାୟଣ। ଯେ କାଳ ସକଳ ସଂହାରେ ତୋର ସେବକେ ସେ ନ ପାରେ ତୁ ଆମ୍ଭ ପିତା ମାତା ପତି ସର୍ବସଂକଳ୍ପ କ୍ଷମ ଗତି ପରମ ଗୁରୁ ଦଇବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର। ତୋ ବିନୁ ଆମ୍ଭେ ନୋହୁ କିଛି ତୁ ନାଥ ସର୍ବ ଆତ୍ମସାକ୍ଷୀ ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ ସେ ମୁଖୁ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ କୁରୁ ନଗର ମଧୁପୁରେ ଇଚ୍ଛାରେ କରୁ ତୁ ଗମନ ତତେ ନ ଦେଖି ଆମ୍ଭ ମନ କ୍ଷଣକ କୋଟି ଯୁଗମଣି ରଜନୀ ଦିବସ ନ ଜାଣି କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ ଚିର ପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ। ଏମନ୍ତ ଜନ ମୁଖ ଶୁଣି ଆନନ୍ଦ ମନେ ଚକ୍ରପାଣି ଅମୃତ ଲୋଚନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ପ୍ରବୋଧ ଶୁଭେ କୁଶସ୍ଥଳୀ ରକ୍ଷିତ ନିଜ ତୁଲ୍ୟ ବଳେ ପାତାଳ ଜେନେ ନାଗ ବଳେ। ମତ ମତଙ୍ଗ ଅଶ୍ୱଖର ରଥ ଶକଟ ବହୁତର ପଦାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ ବଳନ୍ତି ମୁଖ ରାବ ଗୋଳ ପାତାଳେ ଜେନେ ନାଗ ବଳ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁମ ମେଳେ ଆରାମ ଭବନେ ଶୋଭନ ଜଳେ ଜଳଜ ହଂସମାନ ତୋରଣ ପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନବ ରଙ୍ଗେ। ଧ୍ୱଜ ପତାକା ଚିତ୍ର ଶୋହେ ସୁନ୍ଦର ପଥ ମନ ମୋହେ ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନିରେ ଗୃହମାନଙ୍କ ପ୍ରତିଦ୍ୱାରେ ଦଧି ଅକ୍ଷତ ଫଳ ଭରେ ପୂର୍ଣ୍ଣ କଳସ ଧୂପ ଦୀପେ ଜୟ ଶବଦ ନାନା ରୂପେ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେ କନନ୍ଦନ ହରଷି ଉଛୁଳିଲା ମନ ଉପେକ୍ଷୀ ଶୟନ ଭୋଜନ ଉତ୍ତମ ହସ୍ତୀ ସଜ କରି ମାଗଧେ ମଙ୍ଗଳ ଉଚାରି ଶଙ୍ଖ ମହୁରୀ ଭେରି ତୁରୀ ଯବାଦି ମଙ୍ଗଳ ଉଚାରି। ଏମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ ଅଳକା ତିଳକ କୁସୁମ ଦେବ ମାନବେ ମନୋରମ। ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୁଥେ ଯୁଥେ କୃଷ୍ଣର ଅଦ୍ଭୁତ ଚରିତ ଗାୟନ କରି ନୃତ୍ୟ ଗୀତ ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷୀ ଆସନ ଯେ ହରି ସର୍ବ ଗୁଣନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କରି ନମସ୍କାର ଆନନ୍ଦେ ଧରି କରେ କର କାହାକୁ କରି ଆଲିଙ୍ଗନ କାଶୀରେ ଆଘ୍ରାଣ ଚୁମ୍ବନ କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବ ବାକ୍ୟ ଧନେ। ଚାଣ୍ଡଳ ବ୍ରହ୍ମ ଯାଏ ପୂଜା କରି ତୋଷିଲେ ଦେବ ରାଜା କୁଳ ପୂଜିତ ଜ୍ଞାନବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପଶନ୍ତେ ଜନାର୍ଦ୍ଦନ ଦ୍ୱାରକା ପୁର ବଧୂଜନ ତକ୍ଷଣେ ଲାଜ ଦୂର କରି ଆରୋହୀ ଅଟ୍ଟାଳି ପାଚେରୀ ଦେଖିନ କୃଷ୍ଣର ଶରୀର ମହା ଉଚ୍ଚବେଣ ଅସ୍ଥିର। ଯଦ୍ୟପି ନିତ୍ୟ ନିତ୍ୟ ସ୍ଫୁରେ କୃଷ୍ଣ ବଦନ ନିରନ୍ତରେ ଦେଖି ସନ୍ତୋଷ ନୋହେ ମନ ଯେ ଅଙ୍ଗ ସର୍ବ ଶୋଭାବନ ଲକ୍ଷ୍ମୀ ବିଳାସ ଯାର ଅଙ୍ଗେ ଅଦ୍ଭୁତ ବିବିଧ ବିଭଙ୍ଗେ
ସୁଧ ସମ୍ପୂର୍ଣ୍ଣ ଚାର ଗାତ୍ର, ପ୍ରାଣୀଲୋଚନ ପାନପାତ୍ର। ଯାହାର ଚାରି ଭୁଜ ତଳେ, ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ, ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ, କେବା ଚାମର ବିଞ୍ଚେ ଧୀରେ। ଜୟ ଶବଦ କେ କରନ୍ତି, କିଏ ବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ଶୋଭା, କିବ ଉପମା ତାରେ ଦେବା। ପୀତବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ। ବିସଙ୍ଗ ବସ୍ତ୍ର ମଧ୍ୟଭାଗେ, ଯେନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ, ସ୍ୱଭାବେ ଘନ ନୀଳ ରୂପ। ପୁରେ ପଶନ୍ତେ ବ୍ରହ୍ମରାଶି, ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କରି ଆଲିଙ୍ଗନ, କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତନାରୀ, ଚରଣେ ନମିଲେ ମୁରାରି। ସକଳ ମାତୃଗଣେ ମିଳି, କୋଳେ ବସାଇ ବନମାଳି। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ, କ୍ଷୀର ସ୍ରବଇ ପୟ ଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ, ସିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି, ନିଜ ଭୁବନେ ବିଜେ କରି। 16,000 ପତ୍ନୀଙ୍କର, ବିରାଜେ ରତ୍ନମୟପୁର। ସକଳ କାମ ଅର୍ଥ ଧର୍ମ, ଯହିଁ ବିଜୟେ ପୂର୍ଣ୍ଣ ବ୍ରହ୍ମ। ମାୟାର ବଳେ ବନମାଳି, ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟ ଅଧିକ ଶତନାରୀ, 16,000 ମନହାରି। ପଶିଲେ ଏତେ ରୂପ ହୋଇ, ହାସ୍ୟ କଟାକ୍ଷେ ମନ ମୋହି। ଭୁବନେ ଦେଖି ନିଜ ପତି, ସଭେମେ ସକଳ ଯୁବତୀ। ଦୁରୁ ଗୋବିନ୍ଦ ମୁଖ ଦେଖି, ଉଠିଲେ ଆସନ ଉପେକ୍ଷୀ। କିଏ ବା ଦେବା ପଟାନ୍ତର, ଚକରେ ଯେହ୍ନେ ନିଶାକର। ତକ୍ଷଣେ ହରି ରୂପ ଦେଖି, ନିର୍ମଳ କରି ବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି, ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି, ପୁତ୍ରାଦି ଦ୍ୱାର କୋଳ କରି। ସ୍ୱଭାବେ ସଲ୍ଲଜ ବଦନ, ଲୋତକେ ପୂରିତ ନୟନ। ଯଦ୍ୟପି ପାଇଲେ ଏକନ୍ତେ, ତଥାପି କୃଷ୍ଣ ପାଦଗତେ। ଅତି ପୀରତି ନବ ନବ, ସ୍ୱାମୀ ଚରଣେ କଲେ ଭାବ। ପାଦ ପଦ୍ମରେ ସେବା କଲେ, କେ ତାହା ଛାଡ଼ି ପାରେ ଭଲେ। ଲକ୍ଷ୍ମୀ ଯେ ସ୍ୱଭାବେ ଚଞ୍ଚଳା, ସେ ନ ଛାଡ଼ଇ ଅତି ଭୋଳା। ଏହି ପ୍ରକାରେ ନରହରି, ଛଳେ ଧରଣୀ ଭାରା ହରି। 10 ଅୟୁତ ରାଜାଗଣେ, ଉଭାରି ସଂହାରିଲେ ରଣେ। କଳି ଭିଆଇ ନାରାୟଣ, ଅନଳେ ଯେନେ ସମୀରଣ। ନାସିଲେ ଅହଙ୍କାର ବାଦେ, ବିମାନେ ବସି ନେରାୟୁଧେ। ସ୍ୱମାୟା ବଳେ ନରହରି, ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେନେ ଗୃହେ ରହି, ବଞ୍ଚଇ ପତ୍ନୀ ବଶ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ, ଯନ୍ତ୍ରିତ ମୋହନ ଅନଙ୍ଗେ। କୃଷ୍ଣର ଯେତେ ନାରୀଗଣ, ସୁନ୍ଦରେ ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ଛନ୍ଦେ ରସେ, ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ, ତା ମନ ନ ପାରିଲେ ମୋହି।